ଓଡ଼ିଶା ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟର ଏହି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ମୋ ନାମ ରୋନାଲ୍ଡ ଚାଟାର୍ଜୀ। ମୁଁ ଢେଙ୍କାନାଳ ସ୍ଥିତ ଭାରତୀୟ ଜନସଞ୍ଚାର ସଂସ୍ଥାନର ଅଧ୍ୟାପନା କରେ। ଆଜି ଆମେ ଯେଉଁ ବିଷୟରେ କଥାବାର୍ତ୍ତା କରିବା ତାହା ହେଲା ଫିଚର। ଫିଚର କ'ଣ, ଫିଚରର ଲକ୍ଷ୍ୟ କ'ଣ, ଫିଚର କେମିତି ଲେଖାଯାଏ ଏବଂ କେତେ ପ୍ରକାରର ଫିଚର ଲେଖାଯାଇପାରିବ, ଏହି ସବୁ ବିଷୟରେ ଆସନ୍ତା 10-15 ମିନିଟ୍ ଆମେ ଆଲୋଚନା କରିବା। ଅନେକ ଭାବନ୍ତି ଯେ ଯେଉଁ ଖବର ବାହାରିଲା ଖବରକାଗଜରେ ବା ଟେଲିଭିଜନରେ ଦିଶିଲା, ଇଏ ସବୁ ଫିଚର, ବା ସମ୍ପାଦକୀୟ ପୃଷ୍ଠାରେ ବାହାରିଲା ଏବଂ ଯେଉଁଥିରେ ବାଇଲାଇନ୍ଟି ବାହାରିଗଲା, ନାଁଟି ବାହାରିଗଲା, ତାହା ଫିଚର। ଇଏ ଧାରଣା ଠିକ୍ ନୁହଁ। ନିବନ୍ଧ, ପ୍ରବନ୍ଧ ଏବଂ ଫିଚର ଭିତରେ ଫରକ ରହିଛି। ଖବର ସହିତ ଫିଚର ମଧ୍ୟ ଫରକ ରହିଛି। ଫରକଟା ରହୁଛି କଣ୍ଟେଣ୍ଟରେ, କେଉଁ ବିଷୟବସ୍ତୁରେ ଫରକ ରହିଛି, ଆଉ ବିଶେଷ କରିକି ଯେଉଁ ଫରକଟା ହେଉଛି ତାହା ହେଉଛି ଶୈଳୀରେ ଫରକ। ନିବନ୍ଧରେ ଯେଉଁ ଭଳି ଭାବରେ ଗୋଟେ ବିଷୟକୁ ଉପସ୍ଥାପନା କରାଯାଏ ତାହା ଫିଚରର ଶୈଳୀଠାରୁ ସମ୍ପୂର୍ଣ୍ଣ ଅଲଗା। ଫିଚରରେ ଆବେଗକୁ ଟିକିଏ ପ୍ରାଧାନ୍ୟ ଦିଆଯାଏ। ଫିଚରରେ ଲୋକଙ୍କ ପାଖକୁ ପହଞ୍ଚିବା ଉପରେ ବେଶୀ ଟିକିଏ ଗୁରୁତ୍ୱ ଦିଆଯାଏ। କେଉଁ ବିଷୟ ଉପରେ ଫିଚର ଲେଖିହେବ, ଯେକୌଣସି ବିଷୟ ଉପରେ ଫିଚର ଲେଖିହେବ, କିନ୍ତୁ ସେଥିରେ ମାନବିକ ଆବେଦନ ଟିକିଏ ଅଧିକା ରହିଥିବା ଦରକାର, ମଣିଷର କଥା ଟିକିଏ ଅଧିକା ରହିଥିବା ଦରକାର। ମଣିଷର ନିଜସ୍ୱ କଥା, ତା କଣ୍ଠସ୍ୱରର କଥା, ତା ମନର କଥା ଟିକିଏ ଅଧିକ ରହିଥିବା ଦରକାର, ତାହେଲେ ସେ ଭଲ ଫିଚର ହୋଇପାରିବ। ଜଣେ ସାମ୍ବାଦିକ ଡେଭିଡ୍ ୱେନ୍ ରାଇଟ୍, ତାଙ୍କ ମତରେ ଫିଚରର ମୋଟାମୋଟି ଲକ୍ଷ୍ୟ ହେଲା 4। ପ୍ରଥମ ହେଲା ଏଣ୍ଟରଟେନ୍ କରିବା, ବା ଲୋକଙ୍କୁ ମନୋରଞ୍ଜନ ଦେବା। ମନୋରଞ୍ଜନ ମାନେ କୁତୁକୁତୁ ଦେଇକି ହସେଇବା ନୁହଁ, ତାକୁ ଆମୋଦିତ କରିବା ମନୋରଞ୍ଜନର ଲକ୍ଷ୍ୟ। ଦ୍ୱିତୀୟ ହେଉଛି ଏଜୁକେଟ୍, ତାକୁ କୌଣସି ବିଷୟରେ ଶିକ୍ଷା ଦେବା। ଏଠି ବି ଫିଚର ଏବଂ ନିବନ୍ଧ ଭିତରେ ଫରକ ରହିଛି। ନିବନ୍ଧରେ ଯେଭଳି ଭାବରେ ଶିକ୍ଷା ଦିଆଯାଏ, ଫିଚରରେ ତାକୁ ଆଉ ଟିକିଏ ଲଳିତ ଭାବରେ ଶିକ୍ଷା ଦିଆଯିବାର ଗୋଟେ ଭାବ ରହିଛି। ଅର୍ଥାତ୍ ଆମୋଦ ଦେବା ସହିତ ଶିକ୍ଷା ଦେବା, ତାକୁ ଆମେ ଏଣ୍ଟରଟେନମେଣ୍ଟ ବୋଲି ବି କହିପାରିବା। ତୃତୀୟ କଥାଟା ହେଉଛି ଇନଫର୍ମ, ବା ତଥ୍ୟ ଜଣାଇବା। ତଥ୍ୟ ରିପୋର୍ଟ ବି ଜଣାଏ, କିନ୍ତୁ ରିପୋର୍ଟର ତଥ୍ୟ ଆଉ ଫିଚରର ତଥ୍ୟ ଭିତରେ ଫରକଟିଏ ହେଲା, ରିପୋର୍ଟର ତଥ୍ୟର ଯେଉଁ ଶୈଳୀରେ ଦିଆଯାଏ ସେ ବଡ଼ ଇମ୍ପର୍ସନାଲ ଶୈଳୀରେ ଦିଆଯାଏ। ସେଥିରେ ଯିଏ ରିପୋର୍ଟଟି ଦେଉଛି ତାର ଆବେଗ ବା ଯାହା ବିଷୟରେ ରିପୋର୍ଟ ଦେଉଛନ୍ତି, ତାର ଘର କଥା, ତା ମନ କଥା ଏତେ ବେଶୀ ଆସିପାରେ ନାହିଁ, ଯେଉଁଟା ଫିଚରରେ ଆସିବା ନିହାତି ଜରୁରୀ। ଏବଂ ସେଇଟା ହିଁ ଫିଚରକୁ ଲୋକଙ୍କର ଆହୁରି ପାଖକୁ ନେଇଯାଇପାରେ, ଲୋକଙ୍କୁ ଆହୁରି ଭଲ ଲାଗିବାରେ ତାକୁ ସାହାଯ୍ୟ କରେ। ଚତୁର୍ଥ ଯେଉଁ ଜିନିଷଟା ଫିଚର କରିବା କଥା, ତାହା ହେଉଛି ରେଜ୍ ଡିବେଟ୍, ବା ବିତର୍କ ସୃଷ୍ଟି କରିବା। କୌଣସି ଇସ୍ୟୁ ଉପରେ ଆପଣ ଫିଚର କଲେ, ଉଦାହରଣ ସ୍ୱରୂପ ଧରନ୍ତୁ ବର୍ତ୍ତମାନ ଦିଲ୍ଲୀରେ ପଲ୍ୟୁସନ୍ ଗୋଟେ ବଡ଼ ଇସ୍ୟୁ ହୋଇଛି, ଏ ବିଷୟରେ ଆପଣ ପ୍ରବନ୍ଧ ଲେଖିପାରିବେ। ଏ ବିଷୟରେ ଯେଉଁ ପ୍ରବନ୍ଧ ଲେଖିବେ ସେଥିରେ ଆପଣ ସାଇଣ୍ଟିଫିକ୍ ଡେଟାକୁ କୋଟ୍ କଲେ, ଏତିକି ରହିବା କଥା ଧୂଳିକଣା ବାୟୁମଣ୍ଡଳରେ ସାଧାରଣ ଲୋକଙ୍କର ନିରାପଦ ଶ୍ୱାସ ପ୍ରଶ୍ୱାସ ପାଇଁ, ଆଜି ତାରିଖରେ ଦିଲ୍ଲୀରେ ଏତେ ହେଲାଣି ଏବଂ ଯାହାଦ୍ୱାରା ତାଙ୍କର ଶ୍ୱାସ ପ୍ରଶ୍ୱାସରେ କଷ୍ଟ ହେଉଛି, ଡାକ୍ତରମାନଙ୍କର କଥା ବି ଆପଣ କହିପାରିଲେ। କିନ୍ତୁ ଏଇ ଜିନିଷକୁ ଯେତେବେଳେ ଆପଣ ଫିଚର କରିବେ, ସେତେବେଳେ ଆପଣ ମୁଖ୍ୟତଃ ଯାହା ଉପରେ ଗୁରୁତ୍ୱ ଦେବେ ତାହା ହେଉଛି ଲୋକଟିଏ, ସାଧାରଣ ଲୋକଟିଏ ଇଏ ପଲ୍ୟୁସନ୍ ପାଇଁ, ଇଏ ପ୍ରଦୂଷଣ ପାଇଁ କେମିତି ହନ୍ତସନ୍ତ ହେଉଛି, କେମିତି ସେ ଦିନ 9 ଯାଏଁ ଦିଲ୍ଲୀ ସହରରେ ଘରୁ ବାହାରି ପାରୁନି, ଚାରିଆଡ଼େ ଏତେ ଧୂଳି ଆଉ ଅନ୍ଧାର ଭଳିଆ ହୋଇକି ରହୁଛି, କେମିତି ଛୋଟ ପିଲାଟିଏ ବାହାରିଲା ବେଳେ ବି ତା ମୁହଁରେ ମାସ୍କ ଲଗାଇବା ପାଇଁ ପଡ଼ୁଛି, କେମିତି ସନ୍ଧ୍ୟା ହୋଇଗଲେ ଗାଡ଼ି ନେଇକି ଗଲାବେଳକୁ ଡିସ୍ଓରିଏଣ୍ଟେସନ୍ ହୋଇଯାଉଛି, ରାସ୍ତା ଦିଶୁନି, ସେଥିପାଇଁ ବହୁତ ଆକ୍ସିଡେଣ୍ଟ ହେଉଛି ଏବଂ ଲୋକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଏହିସବୁ କଥା ଲୋକଙ୍କ ମୁହଁରୁ ଜାଣିବା, ସିଏ ହେଉଛି ଫିଚରର ଗୋଟେ ବଡ଼ ଅଙ୍ଗ। ଆପଣ ପଚାରିପାରନ୍ତି ଯେ ଫିଚର ପ୍ରକାଶର ଆବଶ୍ୟକତାଟା କ'ଣ, ଏ ବିଷୟରେ ଜଣେ ଖୁବ୍ ଭଲ କଥା କହିଥିଲେ। ତାଙ୍କ ମତରେ ହେଲା ଖବରକାଗଜରେ ଖବରଟା ହେଲା ତା'ର ଲାଇଫ୍ ବ୍ଲଡ୍, ବା ଜୀବନ, ଜୀବନର ସ୍ରୋତ। ସମ୍ପାଦକୀୟ ବା ଏଡିଟୋରିଆଲ୍ଟା ହେଉଛି ତା'ର ହୃତ୍ପିଣ୍ଡ ବା ହାର୍ଟ, ଆଉ ଫିଚର ହେଲା ତା'ର ଆତ୍ମା ବା ତା'ର ସୋଲ୍। ଖବର ସବୁ ଖବରକାଗଜରେ ପ୍ରାୟ ଏକାପରି ଆପଣ ପାଇବେ, କାରଣ ଖବରକୁ ନେଇକି ତ ଆଉ ଫିଡ଼ଲିଂ କରିହେବନି,
ସମ୍ପାଦକୀୟ ସିଏ ଏକାପରି ନ ହେଇପାରେ, କିନ୍ତୁ ତାହାର ଗୋଟେ ଗାମ୍ଭୀର୍ଯ୍ୟ ଅଲଗା ରହିଛି, ତାହାର ପ୍ରଭାବ ଅଲଗା ରହିଛି। ଗୋଟେ ଖବରକାଗଜକୁ ଆଉ ଗୋଟେ ଖବରକାଗଜ ସହିତ ଅଲଗା ଦିଶିବାର ସବୁଠାରୁ ଭଲ ଏବଂ ବଡ଼ ମାଧ୍ୟମ ହେଲା ଫିଚର। ଯେଉଁ ଖବରକାଗଜରେ ବହୁତ ଭଲ ଫିଚର ବାହାରେ, ଲୋକେ ସେ ଖବରକାଗଜକୁ ବେଶୀ ପସନ୍ଦ କରନ୍ତି, ବେଶୀ ଆଦର କରନ୍ତି। ଭଲ ଫିଚର କେମିତି ଲେଖାଯାଇପାରିବ, ଚାରୋଟି ପାଞ୍ଚଟି କଥା କହିବି କେମିତି ଆପଣ ଭଲ ଫିଚରଟିଏ ଲେଖିପାରିବେ। ପ୍ରଥମ କଥା ଯେଉଁଟା କରିବା କଥା, ତାହା ହେଉଛି ଯେଉଁ ବିଷୟରେ ଫିଚରଟି ଲେଖିବେ, ସ୍ଥିର କରିଛନ୍ତି, ଆଗେ ସ୍ଥିର କରନ୍ତୁ କେଉଁ ବିଷୟରେ ଆପଣ ଲେଖିବେ, ଏବଂ ସେ ବିଷୟଟିକୁ ଭଲ ଭାବରେ ବୁଝନ୍ତୁ। ଧରନ୍ତୁ ଆପଣ ଦିଲ୍ଲୀର ପଲ୍ୟୁସନ୍ ଉପରେ ଲେଖନ୍ତୁ, ବା ଓଡ଼ିଶାରେ ଧରନ୍ତୁ ସମୁଦ୍ର ଖାଇ ଖାଇ ଯାଉଛି, ଗାଁ ଭିତରକୁ ପଶି ଆସୁଛି ସାତବାହାରେ, ତାହା ଉପରେ ଲେଖିବା ପାଇଁ ଚାହୁଁଛନ୍ତି, ଯେକୌଣସି ବିଷୟରେ ଆପଣ ଲେଖିବା ପାଇଁ ଚାହୁଁଛନ୍ତି, ପ୍ରଥମେ ସେ ବିଷୟଟିକୁ ଭଲ ଭାବରେ ବୁଝନ୍ତୁ, ସେ ବିଷୟ ଉପରେ ଟିକିଏ ଅନୁଧ୍ୟାନ କରନ୍ତୁ, ପଢ଼ନ୍ତୁ। ଦ୍ୱିତୀୟ କଥା କରନ୍ତୁ ଯେ ସେ ବିଷୟଟିର ଆଜି ତାରିଖରେ ପ୍ରାସଙ୍ଗିକତାଟା କେତେ, ତାକୁ ବୁଝିବାକୁ ଚେଷ୍ଟା କରନ୍ତୁ। ଯେଉଁ ବିଷୟ ଯେତେ ପ୍ରାସଙ୍ଗିକ, ସେ ବିଷୟର ଗ୍ରାହ୍ୟତା ବା ଲୋକ ସେ ବିଷୟକୁ ସେତେ ଆଦରରେ ଦେଖିବେ ବା ପଢ଼ିବେ। ଆଜି ଦିଲ୍ଲୀରେ ଏମିତି ପଲ୍ୟୁସନ୍ ଯୋଗୁଁ ଲୋକ ହନ୍ତସନ୍ତ ହେଉଛନ୍ତି, କାରଣ ଶୀତ ଦିନରେ ପଲ୍ୟୁସନ୍ ବଢ଼ିବାର ଗୋଟେ କାରଣ ରହିଛି। ଠିକ୍ ଦୀପାବଳି ପରେ ପରେ ପଲ୍ୟୁସନ୍ ବଢ଼ିବାର ବି ଗୋଟେ କାରଣ ରହିଛି, କାରଣ ଦୀପାବଳିରେ ବହୁତ ବାଣ ଫୁଟେଇବେ, ସିଏ ଯେଉଁ ଧୂଳିକଣା ଏବଂ ବାରୁଦର ଯାହା ଗ୍ୟାସ୍ ସିଏ ଆସିଲା ବାୟୁମଣ୍ଡଳରେ। ଏହି ସମୟରେ ପଞ୍ଜାବ ଏବଂ ହରିୟାଣାରେ ଲୋକ ଯେଉଁ କଟା ହୋଇଯାଇଥାଏ ଧାନ, ତା'ର ଯେଉଁ ମୁଣ୍ଡିଗୁଡ଼ିକ ଥାଏ ତାକୁ ଜଳାଇ ଦିଅନ୍ତି, ସିଏ ଯେଉଁ ଧୂଆଁ ବି ଆସେ। ତେଣୁ ପ୍ରତିବର୍ଷ ଶୀତ ଦିନରେ ହିଁ ଦିଲ୍ଲୀରେ ପଲ୍ୟୁସନ୍ର ମାତ୍ରା ବା ପ୍ରଦୂଷଣର ମାତ୍ରା ବେଶୀ ବଢ଼େ। ତେଣୁ ବର୍ତ୍ତମାନ ଏହି ଶୀତ ଦିନରେ ଯଦି ଆପଣ ସେ ବିଷୟରେ ଫିଚରଟିଏ ଲେଖିବେ, ତାହା ଅଧିକ ପ୍ରାସଙ୍ଗିକ ହେବ। ସମାନ କଥା ଯେଉଁ କହିଲି ସାତବାହାରେ ସମୁଦ୍ର ମାଡ଼ି ଆସୁଛି, ସିଏ ବି ଠିକ୍ ବର୍ଷା ଦିନେ ଯଦି ଲେଖିବେ, ତାହେଲେ ଅଧିକ ପ୍ରାସଙ୍ଗିକ ହେବ, କାରଣ ସେହି ସମୟରେ ଆହୁରି ବେଶୀ ସମୁଦ୍ର ପାଖକୁ ପାଖକୁ ମାଡ଼ି ଆସେ, କୂଳ ଖାଇ ଖାଇଯାଏ। ଫିଚରର ଶୈଳୀ ଏମିତି ହେବା କଥା, ତୃତୀୟ କଥା ହେଉଛି ଯେ ଯାହା ପାଠକକୁ ଆକୃଷ୍ଟ କରୁଥିବ। ଅତି ଧ୍ରୁପଦୀ ଶୈଳୀରେ ଆପଣ ଯଦି ସେ ଭାଷା ବ୍ୟବହାର କରିକି ଫିଚର ଲେଖିବେ, ତାହା ପାଠକଙ୍କର ମସ୍ତିଷ୍କକୁ ଛୁଇଁପାରେ, ହୃଦୟକୁ ଛୁଇଁବା କଷ୍ଟ। ତେଣୁ ଫିଚରରେ ସେହି ଭାଷା ହିଁ ବ୍ୟବହାର କରନ୍ତୁ ଯାହା ଲୋକର ହୃଦୟକୁ ଛୁଇଁ ଯାଉଥିବ, ତାର ଭିତରକୁ ଭେଦି ଯାଉଥିବ, ଏବଂ ସେ ଆହୁରି ପଢ଼ିବା ପାଇଁ ଆଗ୍ରହୀ ହୋଇ ଉଠୁଥିବ। ଫିଚର ଲେଖିବା ପାଇଁ ଆଗରୁ ଯୋଜନା କରନ୍ତୁ। ଘରେ ବସିକି ପ୍ରବନ୍ଧ ଲେଖିପାରିବେ, ଲାଇବ୍ରେରୀରେ ବସିକି ପ୍ରବନ୍ଧ ଲେଖାଯାଇପାରିବ, ଇଣ୍ଟରନେଟ୍ରୁ ତଥ୍ୟ ସଂଗ୍ରହ କରିକି ପ୍ରବନ୍ଧ ଲେଖାଯାଇପାରିବ। ଫିଚର ଲେଖିବା ପାଇଁ ଗଲେ ଯେଉଁ ପ୍ରସଙ୍ଗରେ ଲେଖୁଛନ୍ତି, ଯେଉଁ ବିଷୟରେ ଲେଖୁଛନ୍ତି, ସେ ଜାଗାକୁ ଯିବା ପାଇଁ ପଡ଼ିବ, ସେଥିରେ ଯେଉଁମାନେ ସମ୍ପୃକ୍ତ ସେ ଲୋକଙ୍କ ସହିତ କଥାବାର୍ତ୍ତା କରିବା ପାଇଁ ପଡ଼ିବ। ତେଣୁ ଫିଚର ଲେଖିବା ପାଇଁ ଏକ ବଡ଼ ପ୍ରସ୍ତୁତି ଯୋଜନା ଆବଶ୍ୟକ। ତେଣୁ ଭଲ ଫିଚର ଲେଖିବା ପାଇଁ ଯଥେଷ୍ଟ ପୂର୍ବରୁ ଆପଣ ପ୍ରସ୍ତୁତି ଆରମ୍ଭ କରନ୍ତୁ, ଯୋଜନା ଆରମ୍ଭ କରନ୍ତୁ। ଶେଷ କଥା ଯେଉଁଟା ଫିଚର ଲେଖିବା ବିଷୟରେ କହିବି, ଫିଚର ଲେଖିବା ସାରିବା ପରେ ତାକୁ ଦୁଇ ତିନି ଥର ନିଜେ ପଢ଼ନ୍ତୁ, ଆପଣଙ୍କର ଯେଉଁମାନେ ଘନିଷ୍ଠ ଅଛନ୍ତି ତାଙ୍କୁ ବି ପଢ଼ାନ୍ତୁ। ତାହେଲେ ଯେଉଁ ଫିଚରରେ ବାହାରୁଥିବା ଯେଉଁ ପ୍ରଶ୍ନ ବା କେଉଁଠି କିଛି କମି ରହିଯାଇଛି, କେଉଁଠି କିଛି ଅଭାବ ରହିଯାଇଛି, ତାକୁ ବି ମଧ୍ୟ ଆପଣ ପୂରଣ କରିପାରିବେ, ସେ ତଥ୍ୟ ଦେଇକି, ସେ ଜିନିଷ ଦେଇକି। ଯେଉଁମାନେ ଫିଚର ଲେଖିବା ପାଇଁ ଆଗ୍ରହୀ, ଏତେ କଥା କହିଲା ପରେ ମୋତେ ଲାଗୁଛି ବିଦ୍ୟାର୍ଥୀମାନଙ୍କ ଭିତରୁ ଅନେକ ଫିଚର ଲେଖିବା ପାଇଁ ଆଗ୍ରହୀ ହେବେ। ପ୍ରକୃତରେ ଯେଉଁମାନେ ଭଲ ଫିଚର ଲେଖନ୍ତି, ଲୋକ ତାଙ୍କୁ ବଡ଼ ଆଗ୍ରହରେ ପଢ଼ନ୍ତି। ଭଲ ଫିଚର ଲେଖିବା ପାଇଁ କ'ଣ କ'ଣ କରିବେ, ପ୍ରଥମ ଯେଉଁଟା କରନ୍ତୁ ଯେ ପାଠକଙ୍କୁ ଏଣ୍ଟରଟେନ୍ କରିବାର ଚେଷ୍ଟା କରନ୍ତୁ, ଆମୋଦିତ କରିବାର ଚେଷ୍ଟା କରନ୍ତୁ, ଏବଂ ଆମୋଦ ସହିତ ତାଙ୍କୁ ଶିକ୍ଷା ଦେବାର ଗୋଟେ ଚେଷ୍ଟା କରନ୍ତୁ। ପାଠକଙ୍କୁ କେବଳ ଆମୋଦ ନୁହଁ, ଏମିତି କିଛି ଜିନିଷ ଦେବା ପାଇଁ ଚେଷ୍ଟା କରନ୍ତୁ ଯାହା ତାର ଏ ଆବଶ୍ୟକ, ବି ଯାହା ସେ ପାଇଲେ ସେ ଜାଣିବ, ସେ ତଥ୍ୟ ପାଇଲେ ସେ ଜାଣିବ ଯେ ମୁଁ ଆଉ କିଛି ଭଲ ଜିନିଷ ଜାଣିଲି ଏ ବିଷୟରୁ। ତୃତୀୟ କଥାଟା ଯେଉଁଟା, ତାହା ହେଉଛି ଆପଣ ନିଜେ ନିଜର ଭାଷା ଠିକ୍ କରିବା ପାଇଁ, ନିଜର ଭାଷାକୁ ଆହୁରି ଉନ୍ନତ କରିବା ପାଇଁ, ଏବଂ ବିଭିନ୍ନ କେଉଁ କେଉଁ ବିଷୟରେ ଲେଖି ହେବ ତାକୁ ଏକ୍ସପ୍ଲୋର୍ କରିବା ପାଇଁ ବିଭିନ୍ନ ଜାଗାରେ ଯେଉଁ ପ୍ରକାଶିତ ହେଉଛି, ଭଲ ଫିଚର ପଢ଼ନ୍ତୁ, ଭଲ ସାହିତ୍ୟ ପଢ଼ନ୍ତୁ।
ସାହିତ୍ୟ ପଢ଼ିବା ଦ୍ୱାରା ଆପଣଙ୍କର ଭାଷାରେ ଏକ ଉନ୍ନତି ନିଶ୍ଚିତ ଭାବରେ ହେବ, ଏବଂ ବିଭିନ୍ନ ପ୍ରକାର ପ୍ରକାଶିତ ଫିଚର ଆପଣ ଯଦି ପଢ଼ିବେ ଭଲ ପତ୍ରିକାମାନଙ୍କରେ, ଭଲ ୱେବସାଇଟ୍ରେ ଆପଣ ବିଭିନ୍ନ ଫିଚର ଦେଖନ୍ତୁ, ତାହେଲେ ଆପଣଙ୍କର ଆଇଡ଼ିଆଜ୍ ଆହୁରି ପାଇବେ ଯେ ଆଉ କେଉଁ କେଉଁ ବିଷୟରେ ଫିଚର ଲେଖିହେବ। ବର୍ତ୍ତମାନ ଯେଉଁ ଆପଣଙ୍କ ସହିତ ମୁଁ କଥାବାର୍ତ୍ତା କରୁଛି, ଇଏ ସମୟରେ ଦୁଇଟି କଥା ବଡ଼ ବଡ଼ କଥା ହେଇଛି। ଭାରତର ପ୍ରଧାନମନ୍ତ୍ରୀ 500 ଟଙ୍କିଆ ଏବଂ 1000 ଟଙ୍କିଆ ନୋଟ୍କୁ ବ୍ୟାନ୍ କରିଛନ୍ତି, ଏବଂ ଠିକ୍ ତାର ଦିନକ ପରେ ଆମେରିକାରେ ଟ୍ରମ୍ପ ଜିତିଛନ୍ତି। ଏ ଦୁଇଟି ଯାକ ବିଷୟକୁ ନେଇକି ଆପଣ ଓଡ଼ିଶାରେ ବସି, ଓଡ଼ିଶାରେ ଗ୍ରାମ ଗାଁ ଗହଳିରୁ, ଓଡ଼ିଶାର ହାଟ ବଜାରରୁ ଅନେକ ପ୍ରକାରର ଫିଚର ଲେଖିପାରିବେ। ଆପଣ ଯଦି ଲୋକଙ୍କୁ ପଚାରିବେ ହାଟ ବଜାରରେ କି କି ଅସୁବିଧା ସେମାନେ ସମ୍ମୁଖୀନ ହେଉଛନ୍ତି ଏ 5 ଟଙ୍କିଆ 1000 ଟଙ୍କିଆ ନୋଟ୍ ହଠାତ୍ ବନ୍ଦ କରିଦେବା ଫଳରେ, ତାକୁ ନେଇକି ଗୋଟେ ଫିଚର ଲେଖିପାରିବେ, ତାହା ସହିତ ଯୋଡ଼ି ଦେଇପାରିବେ। ଇ ବନ୍ଦ ତ କରାହେଲା, ଲୋକ ତ କିଛି ଅସୁବିଧାରେ ପଡ଼ିଲେ, କିନ୍ତୁ ସୁବିଧାଟା କ'ଣ ହେବ, ପରବର୍ତ୍ତୀ ସମୟରେ ଏହାର ଇମ୍ପାକ୍ଟ କ'ଣ ହେବ, ଆକୁ ମିଶାଇକି ଗୋଟେ ସୁନ୍ଦର ଫିଚରଟି ଆପଣ କରିପାରିବେ। ଟ୍ରମ୍ପ ଜିତିଲେ 5 ଜଣ ରାଜନୀତି ବିଜ୍ଞାନୀଙ୍କୁ ଯଦି ଆପଣ ପଚାରିବେ, କିଛି ସାଧାରଣ ଲୋକଙ୍କୁ ଆପଣ ପଚାରିବେ ଯେ ଆମେରିକାର ଯେଉଁ ରାଷ୍ଟ୍ରପତି ନିର୍ବାଚନ ହେଲା ତାହା ଭାରତ ଉପରେ କ'ଣ ଇମ୍ପାକ୍ଟ ପଡ଼ିବ, ତାଙ୍କର ମତାମତକୁ ଭିତ୍ତି କରିକି ଆପଣ ଗୋଟେ ସୁନ୍ଦର ଫିଚର ଲେଖିପାରିବେ। କହିବା କଥା ହେଉଛି, ଯେତେ ଆପଣ ପଢ଼ିବେ, ଯେତେ ଆପଣ ଆଖିକୁ ଖୋଲିବେ, ବିଭିନ୍ନ ବିଷୟରେ ଦେଖିବେ, ସେତେ ଆଇଡ଼ିଆଜ୍ ଆପଣମାନଙ୍କ ପାଖକୁ ଆସିବ। ଗୋଟେ ପ୍ରଶ୍ନ ଆପଣମାନଙ୍କ ଭିତରେ ଆସିଯାଇପାରେ ଯେ କେଉଁ ବିଷୟରେ ଲେଖିବି ଫିଚର। ଉତ୍ତର ହେଲା, ଅଣ୍ଡର ଦି ସନ୍ ଯେକୌଣସି ସବଜେକ୍ଟ ଉପରେ ଆପଣ ଫିଚର କରିପାରନ୍ତି, ବା ପୃଥିବୀର ଏମିତି କୌଣସି ସବଜେକ୍ଟ ନାହିଁ, ଏମିତି କୌଣସି ବିଷୟ ନାହିଁ ଯାହା ଉପରେ ଆପଣ ଫିଚର ଲେଖି ନପାରିବେ। ଚିନ୍ତା କରନ୍ତୁ, ଭାବନ୍ତୁ, ଆପଣଙ୍କର ଯେଉଁ ସୃଜନଶୈଳୀ ଅଛି, ଏଇଠି ସାମ୍ବାଦିକତା ଭିତରେ ସୃଜନଶୈଳୀର ଆବଶ୍ୟକତା। ଆପଣଙ୍କ ଯେଉଁ ସୃଜନଶୈଳୀ ଅଛି, ସୃଜନ କ୍ଷମତା ଅଛି, ତା ଉପରେ ଗୁରୁତ୍ୱ ଦିଅନ୍ତୁ, ତାହାକୁ ଜୋର ଦିଅନ୍ତୁ। ଆପଣଙ୍କ ଆଖି ଆଗରେ ଅନେକ ସବଜେକ୍ଟ ବାହାରିବ ଯାହା ଉପରେ ଆପଣ ଫିଚର ଲେଖିପାରିବେ। କେତୋଟି କଥା କହିକି ଆଜିର ବକ୍ତବ୍ୟ ଶେଷ କରିବି, ତାକୁ କହିବି ମୁଁ ଫିଚର ଲେଖିଲା ବେଳେ କେତୋଟା କଥା ଉପରେ ଆପଣ ଧ୍ୟାନ ଦେବେ। ପ୍ରଥମ କଥା ହେଉଛି, ଯେଉଁଟା ଫିଚର ଲେଖିବାର କୌଣସି ଧରାବନ୍ଧା ନିୟମ ନାହିଁ, କିନ୍ତୁ ଯେଉଁ ଭାବରେ ଆପଣ ନ୍ୟୁଜ୍ଟି ଲେଖୁଛନ୍ତି 5W1A ଇନଭର୍ଟେଡ୍ ପିରାମିଡ୍ ଷ୍ଟାଇଲ୍ରେ, ସେମିତି ଭାବରେ ଫିଚର ଲେଖନ୍ତୁ ନାହିଁ। ଯେମିତି ଗପ ଲେଖାଯାଉଛି ସେମିତି ଭାବରେ ଫିଚର ଲେଖନ୍ତୁ। ଫିଚରରେ ସଂକ୍ଷିପ୍ତିକରଣକୁ ଯଥାସମ୍ଭବ ଏଡ଼େଇ ଯାଆନ୍ତୁ। ଅର୍ଥାତ୍ ଧରନ୍ତୁ UN, ଅନେକ UNଟା କ'ଣ ଜାଣି ନଥାଇପାରନ୍ତି, ଆପଣ ଜାତିସଂଘ କୁହନ୍ତୁ, BJP ଭାରତୀୟ ଜନତା ପାର୍ଟି, INC ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ, ଏଇ INC ବା BJP ନ ଲେଖିକି ଆପଣ ଭାରତୀୟ ଜନତା ପାର୍ଟି ଲେଖନ୍ତୁ, ବା ପ୍ରଥମ ଥର ତ ଭାରତୀୟ ଜନତା ପାର୍ଟି ନିଶ୍ଚୟ ଲେଖନ୍ତୁ, ବ୍ରାକେଟ୍ରେ ଲେଖନ୍ତୁ BJP, ପରବର୍ତ୍ତୀ ସମୟରେ ଆପଣ BJP ବୋଲି ଲେଖିପାରନ୍ତି। ସେମିତି ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ଲେଖନ୍ତୁ, ବ୍ରାକେଟ୍ରେ ଲେଖନ୍ତୁ କଂଗ୍ରେସ, ତାପରେ ଆପଣ ସେ କଥା ଲେଖିଦେଇପାରନ୍ତି। ଯେଉଁ କଥା ମୁଁ ପ୍ରିଣ୍ଟ ମିଡ଼ିଆ ବିଷୟରେ କହିଲି, ରେଡ଼ିଓ ଫିଚର ଏବଂ ଟେଲିଭିଜନ ଫିଚର କ୍ଷେତ୍ରରେ ମଧ୍ୟ ପାଖାପାଖି ସମାନ କଥା ଆପଣ କରିପାରିବେ, କିନ୍ତୁ ରେଡ଼ିଓ ଫିଚର କଲାବେଳେ ରେଡ଼ିଓ ମିଡ଼ିୟମର ଆବଶ୍ୟକତାକୁ, ରେଡ଼ିଓ ମିଡ଼ିୟମର ଲିମିଟେସନ୍ସକୁ ଆଖିରେ ରଖିବେ। ଟେଲିଭିଜନ ଫିଚର କଲାବେଳେ ମଧ୍ୟ ଟେଲିଭିଜନ ମିଡ଼ିୟମ, ଦୃଶ୍ୟ ଶ୍ରାବ୍ୟ ମିଡ଼ିୟମର ବା ମାଧ୍ୟମର ଯେଉଁ ଆବଶ୍ୟକତା ରହିଛି ତା ଉପରେ ଆପଣ ନଜର ରଖିବେ। ଏତିକି କଥା ଯଦି ଆପଣ କରନ୍ତି, ତାହେଲେ ମୋର ବିଶ୍ୱାସ ଆପଣମାନେ ନିଶ୍ଚିତ ଭାବରେ ଭଲ ଫିଚର ଲେଖିପାରିବେ, ଏବଂ ଗୋଟେ ମାଧ୍ୟମକୁ ଜନପ୍ରିୟ କରିବାରେ ଫିଚରର ବହୁତ ବଡ଼ ଭୂମିକା ରହିଛି। ଗୋଟେ ବିଷୟକୁ ବୁଝିବାରେ ଫିଚରର ଭୂମିକା ରହିଛି, ଗୋଟେ ବିଷୟ ବିଷୟରେ ଜାଣିବାରେ ଫିଚରର ଗୋଟେ ବଡ଼ ଭୂମିକା ରହିଛି। ଲେଖନ୍ତୁ ଭଲ ଫିଚର। ଆଜି ପାଇଁ ଏତିକି, ପରବର୍ତ୍ତୀ ସମୟରେ ଅନ୍ୟ କୌଣସି ବିଷୟରେ ଆମେ ଆଲୋଚନାକୁ ପୁଣି ଆସିବା।